ବିଜେଡ଼ିର ପାଣି ଧୋକା। ଘରକୁ ନାହିଁ ପାଣି କି ଜମିକୁ ନାହିଁ ପାଣି, ବସୁଧାକୁ ନେଇ ବଡ଼ ପ୍ରଚାର। ହେଲେ ଛେଣ୍ଡିପଦାରେ 9 ବର୍ଷ ହେଲା ଟାଙ୍କିରେ ସୀମିତ ବସୁଧା। ଟାଙ୍କି ନିର୍ମାଣ ପରେ ଦିନଟିଏ ବି ଗାଁକୁ ଯାଇନି ପାଣି। ମୁଖ୍ୟମନ୍ତ୍ରୀ ଯୋଉଟା କହୁଛନ୍ତି ଏଇଟା ମିଛଡ଼ା ଆଜ୍ଞା, ଏଇଟା ସତ ନୁହଁ। ଜମିକୁ ପାଣି ଦେବେ କହି ଚାଷୀଙ୍କୁ ବି ଠକିଦେଲେ ସରକାର। ଚାଷୀଙ୍କ ପାଖରୁ ଟଙ୍କା ନେଲେ ହେଲେ ପାଣି ନଦେଇ ଧୋକା ଦେଲେ। ପାଣି ଟୋଟାଲି 5 ମିନିଟ୍ ବି ପାଣି ମାଡ଼ିନି, ସେ ପୁରା ଡ୍ୟାମେଜ୍, ଜମା ନାହିଁ। ପିଇବା ପାଣି ପାଇଁ କ'ଣ ଦେଇଛନ୍ତି, ଇଏ ହେଉଛି ତାର ବାସ୍ତବତା। ଟାଙ୍କି ତିଆରି ହୋଇଛି, 8 ବର୍ଷ ହୋଇଗଲା, କିନ୍ତୁ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏଇଥିପାଇଁ ଯେହେତୁ ନିମ୍ନମାନର କାମ ବୋଲି ଅଭିଯୋଗ ହୋଇଥିଲା ଏବଂ ଯେଉଁ ପାଣି ପାଇପ୍ ପଡ଼ିଥିଲା ସେ ପାଇପ୍ ସବୁ ଖରାପ ହୋଇଯାଇଛି। ଛେଣ୍ଡିପଦାର ଉଗିରେ 2016ରେ ନିର୍ମାଣ ହୋଇଥିଲା ଏହି 2ଟି ଓଭରହେଡ୍ ପାଣି ଟାଙ୍କି। ଖର୍ଚ୍ଚ ହୋଇଥିଲା 3,50,00,000 ଟଙ୍କା। ଉଦ୍ଦେଶ୍ୟ ଥିଲା ଗାଁର ପ୍ରତି ପରିବାର ପାଖରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚିବ। ହେଲେ ନିର୍ମାଣ ହେବାର 9 ବର୍ଷ ପରେ ବି ଗୋଟିଏ ଦିନ ବି ପାଣି ଗଲାନି ଗାଁକୁ। ଜିଲ୍ଲା ଖଣିଜ ପାଣ୍ଠିର ଅର୍ଥରେ ଗାଁକୁ ଶୁଦ୍ଧ ପିଇବା ପାଣି ଯୋଗାଇବା ପାଇଁ ଯୋଜନା ହୋଇଥିଲା, 400 ପରିବାର ପାଖରେ ପାଣି ପହଞ୍ଚିଥାନ୍ତା। ହେଲେ ଯୋଜନାର ବାସ୍ତବତା ଗାଁ ଲୋକଙ୍କ ମୁହଁରୁ ଶୁଣନ୍ତୁ। 3 କୋଟିରୁ ଉର୍ଦ୍ଧ ପରିମାଣର ଏହି ପ୍ରକଳ୍ପ, 3 ଦିନ ବି ଉଗି ଗ୍ରାମବାସୀ ବି ପାଣି ପାଇନାହାନ୍ତି। 3 ଦିନ ବି ପାଣି ପାଇନାହାନ୍ତି, କାହିଁକିନା କାର୍ଯ୍ୟକାରୀ ହେଇନି। ନାଳ ନର୍ଦ୍ଦମା ଆଉ ନଳକୂଅରୁ ପାଣି ଖାଉଛୁ, ବନ୍ଧ ପାଖରେ ପୋଖରୀ ଅଛି, ଗାଧୁଛୁ ଆଉ କ'ଣ। ମୁଖ୍ୟମନ୍ତ୍ରୀ ଯୋଉଟା କହୁଛନ୍ତି ଏଇଟା ମିଛଡ଼ା ଆଜ୍ଞା, ଏଇଟା ସତ ନୁହଁ। ଗାଁ ଭିତରେ ନିର୍ମାଣ ହୋଇଥିବା ପାଣି ସଂଯୋଗର ପୋଷ୍ଟକୁ ବି ଦେଖନ୍ତୁ, ଯେଉଁଦିନରୁ ଯୋଜନାର ଆରମ୍ଭ ସେହିଦିନ ହିଁ ସମାଧି। ଅର୍ଥାତ୍ କୋଟି ଟଙ୍କା ବ୍ୟୟରେ ଗାଁ ଭିତରେ ପାଇପ୍ ପଡ଼ିଲା, ଷ୍ଟାଣ୍ଡ ପୋଷ୍ଟ ତିଆରି ହେଲା, କିନ୍ତୁ ପାଣି ଆସୁନି। ଇଏ ଯେତେବେଳେ ଆପଣଙ୍କ ଟାଙ୍କିଟା ଯେତେବେଳେ ତିଆରି ହେଲା, ପାଣି କନେକ୍ସନ୍ ହେଲା, ସେଇ ଟାଇମ୍ରେ ହିଁ ଏଇଟା ହେଇଛି। ପାଖାପି ସିଏ ବି 7-8 ବର୍ଷ ହୋଇଗଲାଣି, କିନ୍ତୁ ଇଏ ବି କାରଣ ଇଏ ଟାଙ୍କି ତ ରହିଲା, ପାଣି ଯଦି ଟାଙ୍କିରେ ନ ରହିବ ଟାଙ୍କିର ବ୍ୟବହାର ହେଲାନି, ତାପରେ ଧୀରେ ଧୀରେ ଏଇଟା ଭାଙ୍ଗିଗଲା ସବୁ। ବସୁଧା ଯୋଜନାରେ ଆପଣ ଦେଖନ୍ତୁ, ଟ୍ୟାପ୍ ଲାଗିଛି କିନ୍ତୁ ପାଣି ନାହିଁ, ଗାଁ ଭିତରେ ଏଠି ଟାଙ୍କି ତିଆରି ହୋଇଛି କିନ୍ତୁ ପାଣି ନାହିଁ, ଗାଁ ମୁଣ୍ଡରେ ମଧ୍ୟ ଟାଙ୍କି ତିଆରି ହୋଇଛି କିନ୍ତୁ ହେଲେ ପାଣି ଘରକୁ, ଯେଉଁ ପାଣି କାହା ଘରକୁ ପାଣି ଯାଇନାହିଁ। ଏବେ ଆସନ୍ତୁ ଦେଖିବା ଜମିକୁ ଜଳ ଯୋଗାଣର ସତ। ବିଜୁ କୃଷକ ବିକାଶ ଯୋଜନାରେ ଜମିକୁ ପାଣି ଦେବାକୁ ସରକାର କରିଥିଲେ ଯୋଜନା। ଗାଁର ଚାଷୀ ଏକାଠି ହୋଇ ଟଙ୍କା ଜମା କରିବା ପରେ ବିଲ ମୁଣ୍ଡରେ ବସିଥିଲା ଏପରି ଡିପ୍ ବୋରୱେଲ୍ ପ୍ରକଳ୍ପ। 5 ଜଣ ଚାଷୀ ଏକାଠି ହୋଇ 20,000 ଟଙ୍କା ଜମା କରିଥିଲେ। ହେଲେ ଯେଉଁଦିନ ଏ ଖୋଳା ହେଲା ଓ ବିଜୁଳି ସଂଯୋଗ ହେଲା ସେହିଦିନ ହିଁ ବନ୍ଦ ହୋଇଗଲା। ଗ୍ରୁପ ମାଧ୍ୟମରେ କିଛି ସରକାରକୁ ଡିପୋଜିଟ୍ ପଇସା କରି ଡିପୋଜିଟ୍ ଦେବାରୁ ସେ ବୋରୱେଲ୍ କମ୍ପାନୀ ସେ କଣ୍ଟ୍ରାକ୍ଟର ଆସିକିରି ଖୋଳିକିରି ପଳେଇଲା, କିନ୍ତୁ ତାପରେ ମୋଟର ବସିଛି ନା ନାହିଁ ଭଗବାନଙ୍କୁ ବି ଜଣା। ଆମେ ଅଭିଯୋଗ ଯେତେବେଳେ କଲୁ, ନାହିଁ ସବୁ ଠିକ୍ ଅଛି, ତେଣୁ ପାଣି ଯେତେବେଳେ ଇଲେକ୍ଟ୍ରି ଟାଣି ଦେଲୁ ସେ ପାଣି ନିଗେ କିଛି ହେଇନି। ଆର ଯେତେବେଳେ ବୋରିଂ ଖୋଳା ହେଲା, ବୋରିଂ ଖୋଳି ଦେଲା ପରେ ମାନେ କେସିଂଟା ଯେତିକି ଦେବା ଦରକାର ଥିଲା ମାନେ କଣ୍ଟ୍ରାକ୍ଟର, ସେତିକି କେସିଂଟା ମାନେ ଦିଆଗଲା ନାହିଁ। ତାପରେ କ'ଣ ହେଲା, ଇଏ ଯେହେତୁ ଖଳି ମାଟି ଟିକେ ରହିଲା, ସିଏ କ'ଣ ହେଲା ମାଟି ମାନେ କେସିଂ ନଦେବା ପୂର୍ବରୁ ଇଏ ମାଟିଟା କ'ଣ ହେଲା ଏକାଠି ଚାପି ଦେଇକି ବୋରିଂଟା ମାନେ ଇଏ ହେଇଗଲା। ଏ କେବଳ ଜଣେ ଚାଷୀ କି ଗୋଟିଏ ଡିପ୍ ବୋରୱେଲ୍ ପ୍ରକଳ୍ପର ଦୁର୍ଦ୍ଦଶା ନୁହେଁ, ଏହିପରି ଉଗିରେ 10ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ଅଚଳ। ବିଲକୁ ମୁନ୍ଦେ ପାଣି ମାଡ଼ୁନି, ଯେଉଁ ଉଦ୍ଦେଶ୍ୟରେ ଯୋଜନା ଆରମ୍ଭ ହୋଇଥିଲା ଦିନଟିଏ ବି ଚାଷୀଙ୍କ କାମରେ ଲାଗିଲା ନାହିଁ, ଫଳରେ ଶୁଖିଲା ପଡ଼ିଛି ଜମି। ଯେଉଁଠି ଚାଷୀ ନିଜ ଉଦ୍ୟମରେ ପିଆଜ କିମ୍ବା ଅନ୍ୟ ଫସଲ କରିଛନ୍ତି, ପାଣି ଅଭାବରୁ ଅମଳ ଭଲ ହେଉନାହିଁ। 6-7 ମାସ ହେଲାଣି ମୋଟର 2ଟି କିଏ ଚୋରି ନେଇଗଲା, ଚୋରି କରିକି ନେଇଗଲା, ତେଣୁ ଥାନାରେ ଦିଆଯାଇଥିଲା ରିପୋର୍ଟ, ତାପରେ ପୁରମହଲକୁ ଯାଇଥିଲୁ, ସରକାର ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଲାନି। ସାରା ରାଜ୍ୟରେ ବସୁଧାର ପ୍ରଚାରରେ ସପ୍ରମୁଖ ବିଜେଡ଼ି ସରକାର, ଶୁଦ୍ଧ ପିଇବା ପାଇଁ ହାତ ପାହାନ୍ତାରେ ପହଞ୍ଚାଉଛନ୍ତି ବୋଲି ଖୋଦ ମୁଖ୍ୟମନ୍ତ୍ରୀ ବି ବିଜ୍ଞାପନ ମାଧ୍ୟମରେ ନେଉଛନ୍ତି ବାହାବା। ହେଲେ ଭାତ ହାଣ୍ଡିରୁ ଗୋଟିଏ ଚିପିବା ପରି ଛେଣ୍ଡିପଦାର ଉଗି ଗାଁରେ ବସୁଧାର ବାସ୍ତବତା ମିଛ ପ୍ରଚାର ପୋଲ ଖୋଲିଛି। ସେହିପରି ଚାଷୀଙ୍କ ଜଳସେଚନ ଦୁଃଖ ହିଁ ବଖାଣୁଛି, କାହିଁକି ବଢ଼ୁନି ରାଜ୍ୟର ଚାଷୀଙ୍କ ଆୟ। ଛେଣ୍ଡିପଦାର ଉଗିରୁ କ୍ୟାମେରାମ୍ୟାନ୍ ସୁବ୍ରତ ଓ ପପୁନ ହାତୀଙ୍କ ସହ ଭାଗିରଥି ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।